ବିରୋଧ ହବନି ଗଣତନ୍ତ୍ରରେ, କେମିତି ମଜା ଅଛି କି? ଗଣତନ୍ତ୍ରରେ ବିରୋଧ ହବନି, ଆଉ ମଜା ଅଛି ଗଣତନ୍ତ୍ରରେ? ଆଉ ବିପକ୍ଷ ଦଳର କାମ କ'ଣ? ତାଙ୍କେ ପରେ ସରକାରୀ ଦଳ ବିପକ୍ଷ ଦଳର ବ୍ୟବହାର କରୁଛନ୍ତି, ବିରୋଧ କରନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲି ଯେଉଁ କଥା ଆଶା କରାଯାଉଥିଲା, ଏଇ ଯେଉଁ ମୋର ଗସ୍ତ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇ ମୁଁ ଯେଉଁ ମିଟିଂ ଯିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ର ଅଛି ନା ଅମଳାତନ୍ତ୍ର ଅଛି, ଲୋକତନ୍ତ୍ର ଅଛି ନା ଅମଳାତନ୍ତ୍ର ଅଛି, ଓଡ଼ିଶା ସ୍ୱାଧୀନ ନା ଆହୁରି ପୁଣି ଅମଳାତନ୍ତ୍ର ପରାଧୀନ ବ୍ୟବସ୍ଥା ଭିତରେ ଅଛି, ଓଡ଼ିଶାରେ ଅନ୍ଧାରୀ ଶାସନ ଚାଲିଛି ନା ଉଜ୍ଜଳ ଶାସନ ଚାଲିଛି, ଓଡ଼ିଶାରେ କ'ଣ କହିବି, ମାନେ ଦାଦନ ଏ ଯେଉଁ ଦରିଦ୍ର ଯେଉଁ କଥା ଦରଦାମ ଦାଦାଗିରି ଦୁର୍ନୀତି ଯେଉଁ କଥା ଉଠେଇଥିଲି, ତାର ତ ଏକ୍ଜାମ୍ପଲ ଦେଖୁଛି, ତାଙ୍କର ଯେଉଁ ଦାଦାଗିରିର ବ୍ୟବସ୍ଥା ଆଜି ଗୋଟେ ଦେଖୁଛି ଆଉ କ'ଣ ବିଜେଡ଼ି ଦାଦାଗିରିର। ଆଉ ମୁଁ ଏସ୍ପିକୁ ବ୍ରହ୍ମପୁର ଦୁଇଥର ତିନିଥର କଲିଣି କ୍ଲିୟରେନ୍ସ କରିବା ପାଇଁ ରାସ୍ତାକୁ, ସିଏ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବର୍ତ୍ତମାନ ଡିଜିପିଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଆଣ୍ଡ ଚିଫ୍ ମିନିଷ୍ଟରଙ୍କୁ ଦେଇଛି ମେସେଜ ଯେ ରାସ୍ତା କ୍ଲିୟର କରନ୍ତୁ, ହାଇ ହାଇ କରନ୍ତୁ, ତାଙ୍କ ଲୋକ ହାଇ ହାଇ କରନ୍ତୁ, କିନ୍ତୁ ମୋ ରାସ୍ତା କ୍ଲିୟର କରନ୍ତୁ। ତମେ ଆଉ କ'ଣ, ତମେ ଆଉ ଦେଖିତି ଜାଣିପାରୁନ କି? ଆହୁରି ଅଧିକ ପଚାରୁଛ କ'ଣ? ମୁଁ ସେଇଟା ତମେ ଆସେସମେଣ୍ଟ କର, ପବ୍ଲିକ ତମେ ଆସେସମେଣ୍ଟ କର, ଗଣମାଧ୍ୟମ ପ୍ରତିନିଧିମାନେ ଆସେସମେଣ୍ଟ କର। ମୁଁ ଡରିବା ଆଉ ନ ଡରିବା ଉପରେ ମୁଁ କହିବିନି, ମୁଁ ଏତିକି କହିବି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ 6 ଥର ଲୋକ ଭୋଟ ଦେଲେଣି, ତାଙ୍କୁ ଗୋଟେ ଭରସା ବିଶ୍ୱାସରେ ଦେଇଥିଲେ। ଏହାର ଅର୍ଥ ନୁହଁ ଯେ ଜଣେ ବ୍ୟକ୍ତି ଓଡ଼ିଶା ଶାସନ କଳକୁ ନିଜ ନିୟନ୍ତ୍ରଣକୁ ନେଇ ମୁଖ୍ୟମନ୍ତ୍ରୀ ନିରବ ରହିବେ, ଶାସନ ତାଙ୍କ ଆଦେଶରେ ଚାଲିବ, ଏସ୍ପି କଲେକ୍ଟର ଚିଫ୍ ସେକ୍ରେଟାରୀ ଡିଜି ତାଙ୍କ କଥା ଶୁଣିବେ, ଏ କଥା ମୁଁ ତୀବ୍ର ବିରୋଧ କରୁଛି ଆଉ କରି ଆସୁଛି। ଏ ଯେଉଁ ବିକିଳିଆ ପ୍ରଶ୍ନର ମୁଁ ଡାଇରେକ୍ଟ ଉତ୍ତର ଦେବିନି, ସେ ବିକିଳିଆ କାଣ କହିବି, ଆଙ୍କେ ଗୋଟେ କରିଛନ୍ତି ଆଉ ତାକୁ ମୁଁ ସେଠି ଗଲେ ଅସୁବିଧା ହେବନି କି? ମୁଁ ସେ ସ୍ପଟ ଉପରେ ଅସୁବିଧା ହେଉଛି ନା, ପ୍ରୋଗ୍ରାମଟା ଫେଲ୍ ହେବ, ତାକୁ ଆଗରୁ ରୋକାବେଟ କରିବା ପାଇଁ କରିଛନ୍ତି, ତାଙ୍କର ଯୋଜନା ଯାହା ଥିଲା। କିନ୍ତୁ ମୋର ମେସେଜ ଥିଲା ଓଡ଼ିଶାବାସୀଙ୍କୁ ଯେ ଆମେ ଏଭଳି ଶାସନକୁ ସହଯୋଗ କରିବା ନା ଆକୁ ପ୍ରତିବାଦ କରିବା, ଯେଉଁ ମାଧ୍ୟମରେ ହେଲେ ହଉ, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଜିର ଗସ୍ତ କାର୍ଯ୍ୟର ପ୍ରଥମ ଲକ୍ଷ୍ୟ ମୁଁ ଆରମ୍ଭ କରିଛି। ରେସ୍ ସବୁ ଜିନିଷ ଓଡ଼ିଶାବାସୀଙ୍କ ହାତରେ, ଗଣତନ୍ତ୍ରକୁ ରକ୍ଷା କରିବା, ଲୋକଙ୍କ ହାତରେ ଶାସନ ଦେବା ପାଇଁ ଆଜିର ଏ ସଂଗ୍ରାମ ଜାରି ରହିଛି। ଯେଉଁମାନେ ଏ ସଂଗ୍ରାମରେ ଯୋଗ ଦେଇ ଓଡ଼ିଶାବାସୀଙ୍କୁ ନୂଆ ଶାସନ ବ୍ୟବସ୍ଥାକୁ ଦେବେ, ସେଟା ଓଡ଼ିଶାବାସୀଙ୍କ ହାତରେ, ମୋ ହାତରେ ନାହିଁ। ଆପଣ ଯେତେବେଳେ ବାହାରିଲେ ଭୁବନେଶ୍ୱରରୁ ସେତେବେଳେ ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଗତକାଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ, ସେ ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଯେଉଁ ଆଶା ଥିଲା ମୋର ଡିଜିପି ବଂଶଲ ଉପରେ, ହୋମ୍ ସେକ୍ରେଟାରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ୍ ସେକ୍ରେଟାରୀଙ୍କ ଉପରେ, ସେ ଆଶା ଆଜି ପ୍ରଶ୍ନବାଚୀରେ ରହିଯାଇଛି। ଅନେକ ନେତା ମନ୍ତ୍ରୀ ଅଛନ୍ତି ମୋର ଏରିଆରେ, ମୁଁ MLA, ଏକ୍ସ ୱାଇ ଜେଡ୍ ଆସିବ ପ୍ରୋଗ୍ରାମ କରିବ କି ମୋର ବିନା ନଲେଜରେ? ସେଠି ସରପଞ୍ଚ ରହୁଛି, ସମିତି ସଭ୍ୟ ରହୁଛି, ଚେୟାରମ୍ୟାନ୍ ରହୁଛି, ଫେରେ MLA କାଟିବାରେ କ'ଣ ଅଛି? ମୁଁ କ'ଣ ଯାଇ ଗଣ୍ଡଗୋଳ କରିଥାନ୍ତି? ମୁଁ ତ ଗୋଟେ ଗାଡ଼ିରେ ଆସିଛି, ମୁଁ ତ କାଲି କହିଛି ଗୋଟେ ଗାଡ଼ିରେ ଯିବି, ଭଦ୍ର ଲୋକ ସାଙ୍ଗରେ ଯିବି, ଗୁଣ୍ଡା ମୁଣ୍ଡା ଧରି ଯିବି ନାହିଁ। ମୁଁ ଯାଇଥାନ୍ତି ଦେଖିଥାନ୍ତି ଏ ଯେଉଁ ନୂଆ ମଡ଼େଲ ଗ୍ରିଭାଇନ୍ ସେଲ୍ଟା କେମିତି ଚାଲିଛି, ମାସ୍ ଗ୍ରିଭାଇନ୍ସଟା, ଯଦି ସୁବିଧା ଅସୁବିଧା ହେଲେ ମୁଁ ସେଇଟାକୁ ବିଧାନସଭାରେ କହିଥାନ୍ତି କି ଲୋକଙ୍କୁ କରେକ୍ସନ୍ କରିବା ପାଇଁ କହିଥାନ୍ତି। ସେ କଥାକୁ ମୁଁ ଆସିବାକୁ ଏତେ କ'ଣ ପାଇଁ ତାଙ୍କେ ଚିନ୍ତିତ ଅଛନ୍ତି? ନିର୍ବାଚିତ ପ୍ରତିନିଧି ତା ଏରିଆ ବୁଲିବନି କି? ତାକୁ ବନ୍ଦ କରିବାର ଆଶା କ'ଣ ତାଙ୍କର ବ୍ୟବସ୍ଥା? ସେଇଟା ତ ତୁମକୁ କିଛି କାମ ନାହିଁ, ଅଧିକ ପଚାରୁଛୁ, ଏଇଟା ମୂଲ୍ୟ ତୁମେ ଜାଣିଛ ଏଇଟାରେ ଆଇନ କ'ଣ ମୂଲ୍ୟ ଅଛି? ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଗ୍ରିଭାଇନ୍ସ ଯାଉନାହାନ୍ତି। ହଁ, ବିଧାୟକ ପରେ ରାତିରେ ମୁଁ ତକିଆ ଧରି କାନ୍ଦୁଛନ୍ତି,
ଫୋନ୍ କରି କହୁଛନ୍ତି ପରା ଏ ଅବସ୍ଥାରୁ କେମିତି ପ୍ରଦୀପ ମୁକ୍ତି ହଉ, ଆମେ ଖାଲି ଟିକେଟ୍ଟା ଆଉ ପଇସାଟା ମିଳିଲେ ବିଜେଡି ନାଁରେ ଜିତି ଯାଉଛୁ ତ ଆମେ ଆଉ କ'ଣ କରିପାରିବୁ, ବଞ୍ଚିଯିବା ବୋଲି ରହିଯାଇଛନ୍ତି ଆଉ। ତାଙ୍କେ ଓଡ଼ିଶାବାସୀ କଥା ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଉଛନ୍ତି ନା, ଲୋକ ତାଙ୍କୁ ଭଲ ପାଉଛନ୍ତି ନା, ତାଙ୍କେ ନିଜର ପରିଚୟ ହଜେଇ ଦେଲେଣି, ତାଙ୍କେ ନିଜେ ଖାଲି କଷ୍ଟ ପାଉଛନ୍ତି। ତାଙ୍କେ ବିଜୁ ପଟ୍ଟନାୟକ ନାଁରେ ଦଳ ଗଠନ କରିଛନ୍ତି, ବିଜୁ ପଟ୍ଟନାୟକ ଗୋଟେ ସାହସୀ ଲୋକ, ଦେଖିଲେ ବ୍ୟବସ୍ଥା ଦୁର୍ବଳ ହେଇଯାଇଛି, ପ୍ରଶାସନ ସବଳ, ନେତା ଦୁର୍ବଳ, ଲୋକ ବିକଳ, କରପ୍ସନ୍ ପ୍ରବଳ। ଆଇଁବରେ କ'ଣ ମୂଲ୍ୟ ଅଛି ଏଗାର, ତାର କଣ୍ଟେଣ୍ଟର ଭାଲ୍ୟୁ ଥିଲେ ତାକୁ ଆଧାରରେ କିଛି କମେଣ୍ଟସ୍ ଦେବା, ତାହିଁରେ ବାଲି ମଦ ମାଫିଆଙ୍କ ବନ୍ଧୁ ସାଜିଛି ଲଜା ନାହିଁ। ମୁଁ ତ ଗୋଟେ ବଢ଼ିଆ କଥାଟା ଲେଖା ହେଇଛି ଯେଉଁଟା, ଚୋର ବିଧାୟକ ଗୋ ବେକ୍, ବଢ଼ିଆ ହେଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଖରେ ଯେଉଁ ଲିଷ୍ଟ ଅଛି, ଓଡ଼ିଶା ସାରା ଗଣମାଧ୍ୟମରେ ପ୍ରତିନିଧି ଅଛନ୍ତି, ଚୋର ବିଧାୟକ ତ ମୋତେ ଆରେଷ୍ଟ କରିଦେଲ ତ ଭଲ ହେଲା, ନଦୀ ଆଉ ତ କ'ଣ ଦରକାର ଥିବ ବୋଲେ ଆରେଷ୍ଟ କରିବ। କିନ୍ତୁ ସାର୍ଙ୍କ ପାଖରେ ଯେଉଁ ଗଣମାଧ୍ୟମରେ ବିଭିନ୍ନ ଆରୋପରେ ମିନିଷ୍ଟର ସେକ୍ରେଟାରିସ୍ ଆଣ୍ଡ MLAଙ୍କର ଯେଉଁ ଲିଷ୍ଟ ଅଛି, ତାଙ୍କୁ ତ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ବ୍ରଜେଶ ରାୟ ନା କ'ଣ ସେ ଯେଉଁ DIG ଇଟି ହେଲା, ଗୋଟେ ହୋମଗାର୍ଡ଼ ସୌରେନ୍ଦ୍ରୀ ସାହୁ, ତାର ଦୁଇଟା ଗୋଡ଼ କଟିଗଲା, ତାପରେ ଏଫ୍ଆଇଆର୍ ହେବନି କି ନା, ପୋଲିସ IPS ଅଫିସର ହେଲେ ଏଫ୍ଆଇଆର୍ ହେବନି, ହଁ MLA ଉପରେ ହେବ ଏଫ୍ଆଇଆର୍ ହେବ, IPS ଅଫିସର ହେଲେ ଏଫ୍ଆଇଆର୍ ହେବନି କି। IGP ଏଇଠି ବସିକି ଗୁଣ୍ଡାଗିରି ଲୋକକୁ ଧରିକି ପ୍ରଦୀପ ପାଣିଗ୍ରାହୀ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଯେଉଁ କମ୍ପ୍ଲେନ୍ ଦେଇଥିଲେ ତାଙ୍କୁ ମାସକୁ 15,000 ଟଙ୍କା ଦେଉଛନ୍ତି କେସ୍କୁ ବଜେଇ ରଖିବା ପାଇଁ, ମୋ ବିରୋଧରେ ଯେଉଁ କେସ୍ ଦେଇଛନ୍ତି ଯେଉଁ ଲୋକମାନେ, ତାଙ୍କୁ ମାସକୁ 15,000 ତାଙ୍କ ଅଫିସରେ ଗୋପାଳପୁର, ସେ ଯେଉଁ ଭଞ୍ଜବିହାର ଥାନାରେ, ଗୋପାଳପୁର ଥାନାରେ, ଏମିତି ବିଭିନ୍ନ ଜାଗାରେ ଡାକିକି ଦେଉଛନ୍ତି। ଏଇଟା କ'ଣ ଲୋକ ଜାଣିନାହାନ୍ତି, ଏରିଆରେ DG ଇଣ୍ଟେଲିଜେନ୍ସ ଜାଣିପାରୁନାହାନ୍ତି ନା, ଚିଫ୍ ମିନିଷ୍ଟର ଜାଣିପାରୁନାହାନ୍ତି। ଯଦି ଚିଫ୍ ମିନିଷ୍ଟରଙ୍କର ହୋମ୍ ଡିପାର୍ଟମେଣ୍ଟ ସେ ଏ କଥାକୁ ଯଦି ବୁଝିବେ ନାହିଁ, ଲୋକଙ୍କର ଭରସା, ଆମର ଭରସା କ'ଣ ରହିବ, ଶାସନ ରହିବ, ଶାସନର ଲୋକ କ'ଣ ଆଶାରେ ନା, ତାଙ୍କୁ ଖାଲି ଭୋଟ୍ ଦେଇଦେଲେ ଜିତିଗଲେ ତାଙ୍କେ ଭାବୁଛନ୍ତି ବ୍ୟବସ୍ଥା ଆଣ୍ଟ ସିଟ୍ ଆଣ୍ଟ, ଏଇଟା ତ ହେବ ନା। ଦେଖ ଗଣତନ୍ତ୍ରରେ ଗୋଟେ ପରିବର୍ତ୍ତନ ହେବା ପୂର୍ବରୁ ବହୁତ ସମସ୍ୟା ଫେସ୍ ହେବ, ଆଜି ଆରମ୍ଭ କରାହେଇଛି, ତାଙ୍କେ କରିବେ, ସେ ପିଲାକୁ ୟଙ୍ଗ ପିଲାକୁ ତାଙ୍କୁ ଡାକିକି ରଣା ହେଇଛି, ତାହିଁରେ କିଛି ନୂଆ ନେତା ହେବା ପାଇଁ ଚେଷ୍ଟା କରୁଥିବେ, କିଛି ଅନ୍ୟମାନଙ୍କର କଥାରେ ପଡ଼ିକି କରୁଥିବେ, କ'ଣ ତାଙ୍କର ସ୍ୱ ଇଚ୍ଛାରେ ଆସିଛନ୍ତି ସେମାନେ, ତମେ ଦେଖିଲେ ପିଲାମାନଙ୍କ ବୟସ ଏବେ ବ୍ୟବସ୍ଥା ଦେଖିଲେ ବୁଝିପାରୁନ, ରାଜନୀତି ଚିନ୍ତାଧାରାରେ ଆସିଛନ୍ତି, ଆଦର୍ଶ ଅଛି, ଆଇଡିଓଲୋଜି ଅଛି, କିଛି ପଲିସି ଉପରେ ଷ୍ଟେଟମେଣ୍ଟ ଦେବେ ନା ପଲିଟିକାଲ ଆଇଡିଓଲୋଜି ଉପରେ କହିବେ, ତାଙ୍କୁ କୁହାହେଇଛି ତାଙ୍କେ କରିବା ପାଇଁ ଆସିଛନ୍ତି, ଆମେ ବିଚାର ହେଇକି କ'ଣ ଲାଭ ଅଛି। ନିର୍ବାଚନ ମାଡ଼ୁଟା ତ ଏଇଟା ଆଉ ଡିସେମ୍ବର ମାସରେ ନିର୍ବାଚନଟା ବୋଲିକି ତ ତାଙ୍କେ ଭାବୁଛନ୍ତି, ଗଞ୍ଜାମଟା ପ୍ରଦୀପ ରହିଲେ ବିଜାର କରିଦେବ ବୋଲି ତାଙ୍କେ ନାଟୁଟା ଏଇଟା କରୁଛନ୍ତି, ଆଉ ଆମେ ବୁଝିପାରୁନୁ କି, ନିର୍ବାଚନଟା ନ ଜିତିଲେ ଏ ଯେଉଁ ଚିଫ୍ ମିନିଷ୍ଟରଙ୍କ ନାଁରେ, ଆଉ ଗୋଟେ ବଢ଼ିଆ କଥାଟି ତୁମକୁ ଆଜି କହୁଛି, ଚିଫ୍ ମିନିଷ୍ଟର ଯଦି ନ ରହିବେ ଅଫିସର ଗଣ୍ଡେ ଯେଉଁ ଶାସନ କରୁଛନ୍ତି, ଆଙ୍କେ ମାଟି ହେଇଯିବେ। ସୋ ଚିଫ୍ ମିନିଷ୍ଟର ଭଦ୍ର ଲୋକଟା ତାଙ୍କର ନାଁରେ ତାଙ୍କୁ ବସେଇ ଆଙ୍କେ ଶାସନ କଳଟାକୁ ହାତରେ ରଖିକି MLA ମନ୍ତ୍ରୀକୁ ଚିମ୍ପୁଡ଼ିକିରି ଆଙ୍କେ ଶାସନଟାକୁ ଚଲେଇଛି। ହେଲେ ଯଦି ଚିଫ୍ ମିନିଷ୍ଟରଙ୍କ ଫେସ୍ଟା ବଦଳିଗଲା, ଆଉ ଗୋଟେ ଲୋକ କିଏ ହେଲା, ଆଙ୍କୁ ତ ରଖିବ ବୋଲି କିଛି ମାନେ ନାହିଁ ନା, ମାଟି କରିଦେବ ସିଷ୍ଟମଟାକୁ, ସେ ନୂଆ ଲୋକକୁ ରଖିଦେବ, ଏଯାକ ଉପରେ ଇନକ୍ୱାରି ହେବ, ଇନକ୍ୱାରି ହେଲେ କୁଆଡ଼େ ଯିବେ, ଏଯାକ ଭିତରକୁ ଯିବେ, ସେ ଭିତରକୁ ଯିବା ଭୟରେ ଚିଫ୍ ମିନିଷ୍ଟରଙ୍କୁ ସିଟ୍ ବଢ଼ାଅ, CMଙ୍କର BJD ପାର୍ଟି ଆଣ, ଆଣ୍ଡ ଆମେ ସୁରକ୍ଷିତ ହୋଇ ଶାସନ କରିବୁ, ଏମିତି ଆମ ମହଳିଆ ଯେତେ ଲୋକ ଅଛନ୍ତି, କେସ୍ ପତ୍ର ଦେଇକି ଭିତରେ ମାରିଦେଲେ ଥଣ୍ଡା ହେଇଯିବ, ଲୋକ ତ ଓଡ଼ିଆ ଲୋକ।